ଲିଭିଂ ହ୍ୟୁମାନିଟି ସହିତ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମ୍ପର୍କ। ମୁଁ କ'ଣ ଶିଖିଛି ନ ଶିଖିଛି, ସେଇଟା ବଡ଼ କଥା ନୁହଁ। ଆଜିକାଲି ସମାଜରେ ହଜି ଯାଉଥିବା ମଣିଷ ପଣିଆକୁ ଗୋଟେଇକି, ଖୋଜିକି, ସେମାନଙ୍କ ଭିତରେ ମଣିଷ ପଣିଆ ବିଞ୍ଚିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହେଇଛି ଚିନୁ ଭାଇଙ୍କର, ଏବଂ ଖାଲି ଆମ ରାଜ୍ୟରେ ନୁହଁ, ସାରା ଦେଶରେ ବିଶ୍ୱବ୍ୟାପୀ ତାଙ୍କର ଏଇ ପ୍ରଚାର ପ୍ରସାର କରିବା ପାଇଁ ବହୁତ ପ୍ରୟାସ ରହିଛି। ମୁଁ ନିଜେ ଯାହା ଶିଖିଛି, ଆଜିକାଲି ମଣିଷ ଭିତରେ ସେଇଟା ମୁଁ ବହୁତ କମ୍ ମଣିଷ ଭିତରେ ଦେଖିବାକୁ ପାଉଛି। 2 ଦିନ ତଳେ ମୁଁ ଗୋଟେ ପେଟ୍ରୋଲ ଟାଙ୍କିରେ ଯାଇଥିଲି ପେଟ୍ରୋଲ ପକେଇବାକୁ। ପେଟ୍ରୋଲ ଆମେ ସାଧାରଣତଃ 100 ଟଙ୍କା, 200 ଟଙ୍କା ଏମିତି ପକେଇଲେ। ମୁଁ 110 ଟଙ୍କାର ପେଟ୍ରୋଲ ପକେଇଲି। ତାକୁ 100 ଟଙ୍କିଆ ଦେଲି ଏବଂ ପାଞ୍ଚଟା 2 ଟଙ୍କିଆ ଦେଲି। ମୁଁ କାହିଁକି ଚେଞ୍ଜ ପଇସା ଦେଲି ବୋଲି ସେ ଯେଉଁଭଳି ବ୍ୟବହାର ମୋତେ କଲା, ମୋ ଗାଡ଼ିରେ ମୋ ଧର୍ମପତ୍ନୀ ମଧ୍ୟ ବସିଥାନ୍ତି, ମୋ ଝିଅ ବସିଥାଏ। ମାନେ ଇଚ୍ଛା ହଉଥିଲା, ମାନେ କିଭଳିଆ ଲୋକ, ମୋତେ ପାଞ୍ଚଟା 2 ଟଙ୍କିଆ ପାଇଁ ସିଏ ମୋତେ ମାନେ କିଭଳିଆ ବ୍ୟବହାର କରିପାରୁଛି। ତେଣୁ ସେ ବୋଲି ନୁହଁ, ଆଜି ଯଦି ଆପଣ କେଉଁ ସରକାରୀ ଅଫିସକୁ ଯିବେ କିମ୍ବା କୌଣସି କାମ ପାଇଁ କୌଣସି ବାବୁଙ୍କ ପାଖକୁ ଯିବେ, ଗୋଟେ ଭଲ ହସଟେ ଆପଣ ପାଇବେନି। ଆମେ ଦେଖାହେଲେ ପରସ୍ପରକୁ ଗୋଟେ ହସରୁ ଆରମ୍ଭ ହୁଏ। ସେ ଯୋଉ ଆତ୍ମୀୟତା, ସେ ଯୋଉ ଭାବନା ଆଜିକାଲି ମଣିଷ ଭିତରେ ହଜି ଯାଉଛି। ସେଇ ମଣିଷ ମାନଙ୍କ ଭିତରେ ସେଇ ଜିନିଷକୁ ବାଣ୍ଟିବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି ଚିନୁ ଭାଇ, ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି ଜୋରଦାର କରତାଳି ମାଧ୍ୟମରେ ସେ ଭାଇଙ୍କୁ। କାରଣ ମୁଁ ଚିନୁ ଭାଇଙ୍କ ଭିତରେ ଖାଲି ସେ ମଣିଷ ପଣିଆ ଦେଖିନି, ଗୋଟେ ସ୍ପିରିଚୁଆଲ, ଗୋଟେ ଆଧ୍ୟାତ୍ମିକତା, ଏଇଭଳି ଜିନିଷ ମୁଁ ଅନୁଭବ କରିଛି। ମତେ ଥରେ ରାତି 12ଟା 1 ହବ, ସେଇଭଳିଆ ଗୋଟେ ସ୍ପିରିଚୁଆଲ ଫିଲ୍ ହେଲା। ତା ପରଦିନ ନିରଞ୍ଜନ ମୋତେ ଫୋନ କଲେ, କାଲି ରାତିରେ ଆପଣଙ୍କୁ ଚିନୁ ଭାଇ ଖୋଜୁଥିଲେ। ମୁଁ ଚାହିଁବି ଆଉ ଥରେ ସେ କରତାଳି ମାଧ୍ୟମରେ ସେ ଯୋଉ ଭାବନା ଚିନୁ ଭାଇ ମତେ ରାତି 12ଟାରେ ମନେ ପକେଇଛନ୍ତି, ମୁଁ ସେଇ ରାତି 12ଟାରେ ଫିଲ୍ କରିଛି। ମତେ ସକାଳୁ ନିରଞ୍ଜନ କହୁଛନ୍ତି, କାଲି ଆପଣଙ୍କୁ ଚିନୁ ଭାଇ ମନେ ପକାଉଥିଲେ। ମୁଁ ସକାଳେ ଦେଖା ହେଲା, କହିଲେ। ସେଇ ଯୋଉ ସ୍ପିରିଚୁଆଲ ଚିନ୍ତାଧାରା, ସେଇ ଯୋଉ ଜିନିଷଟା ମୁଁ ତାଙ୍କଠୁ ପାଇଛି। ଆମେ ପ୍ରତିଟି ମଣିଷ ଯୋଉମାନେ ଏଇଠି ଏକଠା ହେଇଛେ କିମ୍ବା ସମସ୍ତଙ୍କ ଭିତରେ ନିହାତି ଭାବରେ ସେଇ ଭାବନା, ସେ ଚିନ୍ତାଧାରା ଅଛି। କିନ୍ତୁ ତାକୁ ଗୋଟେ ସାମ୍ନାକୁ ଆଣିବା, ତାକୁ ପ୍ରସ୍ଫୁଟିତ କରିବା, ଯୋଉ ବାସ୍ନା ହଜି ଯାଉଛି ତାକୁ ସାମ୍ନାକୁ ଆଣିବା, ତାକୁ ସମସ୍ତଙ୍କ ଗହଣରେ ଖେଳେଇବାର ଯୋଉ ପ୍ରୟାସ ଚିନୁ ଭାଇ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛି। ମୋର ଜୀବନର ପ୍ରତିଟି ମୁହୂର୍ତ୍ତ ସମାଜର ଶେଷ ଧାଡ଼ିରେ ଛିଡ଼ା ହେଇଥିବା ମଣିଷକୁ କେମିତି ଆଗକୁ ଆଣିବା ପାଇଁ ଏବଂ ଗୋଟେ ସବୁ ପ୍ରକାର ମଣିଷଙ୍କ ଭିତରେ ମଣିଷ ପଣିଆ ଖୋଜିବା ପାଇଁ ପ୍ରୟାସ ରହିବ। ଆମେ ଯୋଉ ବି କାମ କରୁଛୁ, ଯାହା ବି କରୁଛୁ, ସେଇ ଲାଷ୍ଟ ମୋମେଣ୍ଟରେ ସମସ୍ତେ ପହଞ୍ଚିବା। ଜୀବନର ଶେଷ ସମସ୍ତଙ୍କର ଅଛି। ଆଜି ଅଛେ, କାଲି ଚାଲିଯିବା। କିନ୍ତୁ ଯେତିକି ସମୟ ରହିବା, ସମାଜକୁ ଆମେ କିଛି ଦେଇକି ଯିବା। କାରଣ ଆମେ ଜନ୍ମରୁ ଶେଷ ପର୍ଯ୍ୟନ୍ତ ସମାଜଠୁ ନେଇ ନେଇ ଚାଲିଛେ। ଆମେ ସମାଜକୁ କ'ଣ ଦବା? ସେଇ ଯୋଉ ବାର୍ତ୍ତା ଦେଇଛନ୍ତି ଚିନୁ ଭାଇ, ଆଉ ମୁଁ ତାଙ୍କ ନିକଟରେ ସବୁବେଳେ ନତମସ୍ତକ ହୁଏ ଏଇଥିପାଇଁ, ଭାଇଙ୍କର ପ୍ରତିଟି କଥାରେ, ପ୍ରତିଟି ବାର୍ତ୍ତାରେ ଗୋଟେ ମେସେଜ ଥାଏ ସମାଜ ପାଇଁ। ମୁଁ ଆଉ ଥରେ ଚିନୁ ଭାଇଙ୍କୁ କୃତଜ୍ଞତା ଜଣାଉଛି ମୋତେ ସୁଯୋଗ ଦେଇଥିବାରୁ ପ୍ରଥମେ କହିବାକୁ। ମୁଁ ଜାଣିନି ମୁଁ ସେଇ କ'ଣ କହିଛି। ମୁଁ ଆଉ ଟିକେ ପରେ ବୋଧେ ଆଉ ଟିକେ ଭଲସେ କହିପାରିବି। ଧନ୍ୟବାଦ।